ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଳୁ, ସାରୁ, କଦଳୀ, ସରି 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 ସରି, ଇଏ ବାଇଗଣ ଆଉ ଆମେ ଏଥିରେ ପକାଇବା ବିଭିନ୍ନ ପ୍ରକାରର ଶାଗ, ଯେମିତିକି ମୂଳା, ଇଏ କୋଶଳା, ନାଲି କୋଶଳା, ଧଳା କୋଶଳା, ମୂଳା ପତ୍ର, କୋବି ପତ୍ର, ଆଳୁ ପତ୍ର, ପିଆଜ ପତ୍ର। ତାକୁ ମିଶେଇକି ପୁରା ଚୁନ ଚୁନ କାଟିକି ବାଇଗଣ ସହିତ ଏକାଠି ସିଝେଇ ଦେବା ପୁରା ବହୁତ ଭଲ ଭାବରେ। ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟିକି ତା ଉପରେ ଟିକେ ଗୁଣ୍ଡ ପକାଇଦେବା। ଏଇଟା ହେଉଛି ସେ ବିରି ଚାଉଳର ଗୁଣ୍ଡ ମ। ତାପରେ ଟିକେ ଘାଣ୍ଟି ଦେଇକି ତାକୁ ଗୋଟେ ବଢ଼ିଆ ସା ଛୁଙ୍କ ଦେଇଦେବା। ତେଲ, ଶୁଖିଲା ଲଙ୍କା, ସୋରିଷ, ଜିରା ଫୁଟଣ, ତା ସହିତ ଟିକେ ଛେଚା ରସୁଣ ଆଉ କଟା ପିଆଜ, ଗୋଟେ ମୁସ୍କିଲ ଛୁଙ୍କ ଦେଇକି ତାପରେ ରେଡ଼ି ହେଇଯିବ ଆମର ଶାଗ ଖରଡ଼ା। Thank.